35 ବର୍ଷର ଉତ୍ତର ବିଲ୍ ମିଲବା ନେଇ ସ୍ଥାୟୀ ପଟ୍ଟା ପ୍ରଶାସନଠୁ ରାଜନେତା ସବକେ ଗୁହାରି ପରେ ବିଲ୍ ଫାଇଦା ନେଇ ମିଲବାର ଅଭିଯୋଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଜୋର ଜବରଦସ୍ତ ପଶିଲେ ସୁବର୍ଣ୍ଣପୁର ଜିଲ୍ଲା ଖର୍ଜୁଆ ନୂଆ ଗାଁର ହଜାର ହଜାର ବସ୍ତି ବାସିନ୍ଦା ରାଇଜିନେ ମହିଳା ଆର୍ ଶିଶୁଙ୍କର ସୁରକ୍ଷା ନେଇକିନା ବର୍ଷିଲା ବିଜେପି ଡିସେମ୍ବର 26 ଆର୍ 27 ନେ 8,965 ଯିବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଭିନ୍ ଭିନ୍ ଘଟଣା ନେଇ ବିଜେପି ନେତାଙ୍କର ସମ୍ପୃକ୍ତି ଆଇଲେ ବି ନେ ହେବାର ଆକ୍ସନ ପ୍ରଶ୍ନ ଉଠାଲେ ଲେଖାଶ୍ରୀ ଚାଷୀଙ୍କୁ ଲୁଟବାର ଲାଗି ଯୋଜନା କରିଛେ ସରକାରୀ ଦଲ ମଣ୍ଡିନେ ଟୋକନ ଦେବା ନେଇ ବ୍ୟାପକ ଅବ୍ୟବସ୍ଥାକେ ନେଇକିନା ବର୍ଷିଲା ବିଜେପି ମଣ୍ଡିନେ ଲୁଟ୍ ହେବା 500 କୋଟି ନିର୍ବାଚନ ପାଣ୍ଠି ସଂଗ୍ରହ ଲାଗି ମିଲର୍ସ ବିଜେଡି ଭିତରେ ମଧୁଚନ୍ଦ୍ରିକା ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି ଓବିସି କେ ଉପେକ୍ଷା କରୁଥିବାର ଅଭିଯୋଗ ବହୁତ ଦିନ ହେଲା ଓବିସି କମିଶନ କାଁ ହେଲା ଯେ ଖାଲି ପଡ଼ିଛେ ଉଠାଲା ପ୍ରଶ୍ନ ରିସ୍ମି ହେଲେ ଶ୍ରମିକ ବନ୍ଦ କଲେ ରାସ୍ତା କାମ କହିଲେ ଆଗ ପଇସା ତାର୍ପରେ କାମ ମନରେଗା ଯୋଜନାରେ କାମ କରିକି ନେଇ ପାଇବାର ବକେୟା ଟଙ୍କା କୁଚିଣ୍ଡା ବ୍ଲକ କୁସ୍ମି ପଞ୍ଚାୟତ ଅନ୍ଲାପସି ଗାଁରୁ ଆଇଲା ଅଭିଯୋଗ ଓମିକ୍ରନ୍ କେ ଅଟକାବା ଲାଗି ରାଜ୍ୟରେ କଡ଼ାକଡ଼ି ହେଲା କଟକଣା ବଡ଼ଦିନ ଆଉ ନୂଆବରଷ ଲାଗି ଡିସେମ୍ବର 25 ନୁ ଲାଗୁ ହେଲା କଟକଣା 50 ଜଣକେ ନେଇକିନା ପାଳନ ହେବା ବଡ଼ଦିନ 08 ସେଲିବ୍ରେସନ୍ କେ ମନା